ସମାଧି କରି କୃଷ୍ଣପାଦେ ତାର ଚରିତ ଅନୁବାଦେ। ପ୍ରବନ୍ଧ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ ହରି ଭକତି ଦୂରେ ତେଜେ। ଅର୍ଥାତ୍ ନାରଦ ମୁନିଙ୍କୁ ବ୍ୟାସଦେବ କହୁଛନ୍ତି, ଯେ ବ୍ୟକ୍ତି ଧ୍ୟାନ, ସମାଧି ଓ ପାଦପୂଜା ମାଧ୍ୟମରେ କୃଷ୍ଣଙ୍କୁ ନମାଏ ଓ ତାଙ୍କର ଚରିତ୍ର ଅନୁସରଣ କରେ, ସେ ମନରେ ସତ୍ୟ ଓ ଆନନ୍ଦ ଅନୁଭବ କରେ। ଭାଗବତ ପଢ଼ିବା ଓ ପ୍ରଚାର କରିବା ଦ୍ୱାରା ଅନ୍ୟମାନେ ମୋକ୍ଷ ପାଏ, କିନ୍ତୁ ଯେ ବ୍ୟକ୍ତି ଅନ୍ୟ ମାର୍ଗରେ ଭଜନ କରେ, ସେ ହରିଭକ୍ତର ସଫଳତାରୁ ବିଚ୍ଛିନ୍ନ ରହିଥାଏ। ଅର୍ଥାତ୍ ଧ୍ୟାନ, ଭକ୍ତି ଓ ଭାଗବତ ପଢ଼ିବା ମାନବକୁ ଶୁଦ୍ଧ, ପବିତ୍ର ଓ ଉଦ୍ଧାର କରେ। ଅନ୍ୟ ମାର୍ଗରେ ଲୀନ ହେଲେ ହରିଭକ୍ତି ଦୂର ରହିଥାଏ।